ନମସ୍କାର, ଆଜି ଆସନ୍ତୁ ଲାଉରେ ପନିର ତିଆରି କରି ପ୍ରସ୍ତୁତ କରିବା ଏହି ସୁନ୍ଦର ରେସିପିଟି। ଆପଣମାନେ ତ ସବୁବେଳେ ନର୍ମାଲ ପନିରରେ ତରକାରୀ କରି ଖାଉଥିବେ। ଥରେ ଏହିପରି ଲାଉରେ ପନିର ପ୍ରସ୍ତୁତ କରି ଖାଆନ୍ତୁ। ପିଲାମାନେ ମଧ୍ୟ ଜାଣିପାରିବେ ନାହିଁ ଏହା ଲାଉରେ ତିଆରି ହେଇଛି। ଏହାକୁ ଗିନା ଚାଟି, ଗିନା ସଫା କରି ଖାଇଦେବେ। ସେଥିପାଇଁ ମୁଁ ପୋସ୍ତ ମସଲା ରେଡ଼ି କରିଥିଲି। ପୋସ୍ତରେ ପିଆଜ, ଶୁଖିଲା ଲଙ୍କା, ଜିରା ଦେଇ ଭଲ ଭାବରେ ପ୍ଲେନ୍ ଭାବରେ ପେଶି ନେଇଥିଲି। ଆପଣ ପୋସ୍ତ ବଦଳରେ କାଜୁ ମଧ୍ୟ ନେଇପାରିବେ। ଆମ ଘରେ କାଜୁକୁ ବେଶୀ ପ୍ରିଫର୍ କରନ୍ତି ନାହିଁ, ସେଥିପାଇଁ ମୁଁ ପୋସ୍ତ ମସଲା ନେଇଥିଲି। ତାପରେ ଗୋଟେ ଛୋଟ କଷି ଲାଉକୁ ଭଲ ଭାବରେ ଧୋଇ, ଚୋପା ଛଡ଼େଇ କାଟି ଦେଇଥିଲି। ଲାଉ ଭିତରେ ଯେମିତି ମଞ୍ଜି ନଥିବ, ଏହାକୁ ଏକଦମ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି। ତିନି ଚାରି ଛୋଟ ଛୋଟ ଖଣ୍ଡ ଅଦା, ଦୁଇଟା କଞ୍ଚା ଲଙ୍କା, ତିନି ଚାରିଟି ରସୁଣ ଏବଂ 2ରୁ 3 ଚାମଚ ବେସନ ଦେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏକଦମ ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି। ଆପଣ ବେସନ ବଦଳରେ ବୁଟ ଡାଲି ଗୋଟେ ଗିନା ବା ହାଫ୍ ଗିନା ବତରେଇ ଏହା ସହିତ ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ ହେବ। ମୁଁ ବୁଟ ଡାଲି ବତରେଇବାକୁ ଭୁଲି ଯାଇଥିଲି, ସେଥିପାଇଁ ବେସନ ନେଇଯାଇଥିଲି। ତାପରେ ଏହାକୁ ଆପଣ ଯେମିତି ମୁଆଁ ପିଠା ତିଆରି କରାଯାଏ, ପ୍ରେସର କୁକର୍ ତଳେ ପାଣି ଦେଇ ଗିନାରେ ସିଝେଇଲା ଭଳିଆ ବସେଇ ଦେବେ। ପ୍ରେସର କୁକର୍ ହୁଇସିଲ୍ ବାହାର କରିଦେବେ। ମୁଁ ଏହାକୁ ରାଇସ୍ କୁକର୍ରେ ସିଝେଇ ନେଇଥିଲି। ତାପରେ ଏହାକୁ ଥଣ୍ଡା କରି ଛୋଟ ଛୋଟ ପିସ୍ କରି କାଟି ନେଇଥିଲି। ତାପରେ କଡ଼େଇରେ ତେଲ ଗରମ ହେଲା ପରେ ଅଳ୍ପ କିଛି କଟା ପିଆଜ ଫ୍ରାଏ କରି ନେଇଥିଲି। ତାପରେ ଏଇ ପୋସ୍ତ ମସଲାକୁ ଦେଇ ଦେଇଥିଲି। ସେଥିରେ ଶୁଖିଲା ଲଙ୍କା, ହଳଦୀ, ଲୁଣ ଦେଇ ଭଲ ଭାବରେ କଷି ନେଇଥିଲି। ତାପରେ ତେଲ ଛାଡ଼ି ଆସିଲା ବେଳକୁ ମୁଁ ଏଇ ଲାଉ ପନିରକୁ ଗୋଟେ ଗୋଟେ କରି ଆ ଦେହରେ ଛାଡ଼ି ଭଲ ଭାବରେ ଗୋଳେଇ ଦେଇଥିଲି। ଆପଣ ଯଦି ଝୋଳ ଚାହୁଁଥାନ୍ତି, ଏଥିରେ ପାଣି ଦେଇପାରିବେ, କିନ୍ତୁ ମୁଁ ପରଟା ସହିତ ଖାଇବା ପାଇଁ ଝୋଳ ଦେଇନଥିଲି। ଗ୍ରେଭିକୁ ଟିକେ ଶୁଖିଲା ଶୁଖିଲା ରଖିଥିଲି। ଥରେ ଏହିପରି ଲାଉ ପନିର ପ୍ରସ୍ତୁତ କରି ଖାଆନ୍ତୁ, ଭଲ ଲାଗିବ ବୋଲି ଆଶା କରୁଛି। ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏହି ପନିରକୁ ଆପଣ ତିଆରି କରି ଫ୍ରିଜରେ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ଆଳୁ ଦେଇକି ଝୋଳ କରିପାରିବେ, ପୋସ୍ତ ଦେଇ କରିପାରିବେ, କାଜୁ ଦେଇ କରିପାରିବେ। ଯେମିତି ଇଚ୍ଛା ସେମିତି କରି ଖାଇପାରିବେ। ରହିଲି, ଜୟ ଜଗନ୍ନାଥ।